ଏତିକି ଚଢ଼େଇ ତିତିକି ଗଛ ଡାଳେ ବସେ ତୁମେ ଗଢ଼ିଛ ଆକାଶ ରାଇଜ ଜହିଁ ଜନମା ମହସେ ତୁମେ ଶିଖାଇଛ ଟିକି ବାଛୁରୀ କୁକୁରୁ କୁକୁରୁ ଚାଲି ତୁମେ ଫୁଟାଇଛ ରଙ୍ଗ ନୀଲତାରେ ଟିକି ଟିକି ଫୁଲ ନାଲି ଟିକି ଶିଶୁ ମୁଇଁ ନ ଜାଣେ କେ ତୁମେ କେଉଁଥିବା ତୁମେ ରୁହ ଟିକି ମନେ ମୋର ପୁରା ସାହସ ଦୂର ହେଉ ମିଛ ଭୟ Rungko. Hello. Hello.